ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ତ ଆଜି ଗୋଟିଏ ବହୁତ ସୁନ୍ଦର କଥା, ବର୍ତ୍ତମାନର ଯୁଗ ଉପଯୋଗୀ ଏକ ବିଷୟବସ୍ତୁ ଉପରେ କହିବି। ଅନୁରୋଧ ରଖିବି, ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ସିଏ ଏକୁଟିଆ, ମୁଁ ବି ଏକୁଟିଆ, ଗାଁରେ ସମସ୍ତେ ଏକୁଟିଆ, ସହରରେ ସମସ୍ତେ ଏକୁଟିଆ, ଦେଶରେ ଏକୁଟିଆ, ବିଦେଶରେ ଏକୁଟିଆ। ଏକାକିତ୍ୱର ସଂଜ୍ଞା ନକାରାତ୍ମକ ମନୋଭାବ ଓ ଦୁଃଖରେ ପର୍ଯ୍ୟବସିତ। ସାମାଜିକ ସମ୍ପର୍କହୀନତା ତଥା ଅନ୍ୟ ସହ ଯୋଗାଯୋଗର ଅଭାବ ବ୍ୟକ୍ତିକୁ ଏକାକିତ୍ୱ ବୋଧ ଅବସ୍ଥାକୁ ଟାଣି ଆଣେ। ସିଧା ସିଧା କହିଲେ, ଏକାକିତ୍ୱ ମଣିଷର ଜୀବନରେ ଏକ ଅତ୍ୟାଚାର। ଯେଉଁମାନେ ଏ ପରିସ୍ଥିତିକୁ ଆପଣେଇ ନିଅନ୍ତି, ସେମାନେ ଶାନ୍ତି ପାଆନ୍ତି, କାରଣ ଏକାକିତ୍ୱ ବି ଏକ ଜୀବନ। ଆଗକାଳରେ ପାରମ୍ପରିକ ଯୌଥ ପରିବାରରେ ପ୍ରଚଳିତ ଚଳଣି ବ୍ୟକ୍ତି ସ୍ୱାତନ୍ତ୍ର୍ୟର ପରିପନ୍ଥୀ ପରିବେଶରେ ଗଢ଼ି ଉଠିଥିଲା। ତେଣୁ ଏକୁଟିଆ ଜୀବନଯାପନ ପାରିପାର୍ଶ୍ୱିକ କାରଣରୁ ପ୍ରଶ୍ରୟ ଦେଉନଥିଲା। କିନ୍ତୁ ଆଜିକାଲି ଅନ୍ୟ ଲାଗି କାହାରି ସମୟ ନାହିଁ। ଘର, ପରିବାର, ଜ୍ଞାତି କୁଟୁମ୍ବ, ବନ୍ଧୁବାନ୍ଧବଙ୍କ ଭିତରେ ସମ୍ପର୍କ ବଢ଼ାଇବାର ପ୍ରବଣତା ଆଜିକାଲି ବିରଳ। ଏପରି ନିଃସଙ୍ଗତା ଭିତରେ ପ୍ରତି ମଣିଷ ଚାପଗ୍ରସ୍ତ ହୋଇ ଅସୁରକ୍ଷିତ ଓ ରୋଗାକ୍ରାନ୍ତ ହୋଇପଡ଼ିବା ସ୍ୱାଭାବିକ। ପ୍ରାୟ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଏପରି ଖବର ପ୍ରକାଶ ପାଇଲେ ମଧ୍ୟ ଧୀରେ ଧୀରେ ସେଗୁଡ଼ିକ ଦେହ ଘଷିଆ ହୋଇଗଲାଣି। ବିଚିତ୍ର ଏ ସୃଷ୍ଟି, ବିଚିତ୍ର ଏ ମଣିଷ, ଅତି ବିଚିତ୍ର ଏପରି ଆଚରଣ, ବ୍ୟବହାର ଓ ବିଧି ବ୍ୟବସ୍ଥା। ସବୁକିଛି ପ୍ରାୟତଃ ଉପର ଠାଉରିଆ ବା ବାଧ୍ୟବାଧକତା, ଲୋକ ଦେଖାଣିଆ। ମାନବିକ ମୂଲ୍ୟବୋଧର ଅବକ୍ଷୟ ହେତୁ ଆଜିର ସମାଜ ଏକ ନପୁଂସକ ସମାଜରେ ପରିଣତ ହୋଇଗଲାଣି। ହାଣ୍ଡିରେ କଳା ପଡ଼ିବା ଆଗରୁ ହାଣ୍ଡିଟା ଭାଙ୍ଗି ଯାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି।